କରୋନା ସଂକ୍ରମିତଙ୍କ ମୃତ୍ୟୁ ଖଣ୍ଡପଡ଼ା ବ୍ଲକର କିଆଝର ପଞ୍ଚାୟତର ତିନୋଟି ଗ୍ରାମକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ ତିନୋଟି ଗ୍ରାମରେ କରୋନାରେ ଅନେକ ବ୍ୟକ୍ତି ସଂକ୍ରମିତ ହୋଇଥିବା ନେଇ জনা পডিবা পরে স্থানীয় সরপঞ্চ চন্দ্রকান্ত বড়য়ার সিং তিন তারিখ সকাল পাঁচটার ছ তার নতন্তোটি গ্রাম সটন ঘোষণা করেছেনঝর পঞ্চায়েত কার্যালয় পক্ষ এ সম্পর্কের সর্বসাধারণ অবগতি লাগে পঞ্চায়েত কার্যালয়ের নোটিস লগা যাই বেড়ে ডাকবাজি যন্ত্র যোগে পঞ্চায়েত গ্রামবাসী মানুষ এনে সচেতন করাই সরপঞ্চ পঞ্চাৎ পক্ষ সটন ঘোষণা কর্মবাসী মানুষ তাগিদ করা খন্ডপড়া ব্লক ও জেলা প্রশাসন এবং খন্ডপড়া থানা অবগতি করছে গত দুই দিন মধ্যে কিয়াঝর গ্রামের দুই জন ব্যক্তি করোনার অকাল মৃত্যু পরে পঞ্চায়েত কর্তৃপক্ষ এভি পদক্ষেপ গ্রহণ করেছেনঝর গ্রাম পঞ্চায়েতিকাঝঝর এবং কিঝঝর পাটনা এই দুইটা গাঁ এবং জাকি তিনোটি গাঁ ন জন আকটিভ থিলে পজিটিভ এবং বড় দুঃখর বিষয় মো জন আত্মীয় লোক জনে মোর অজা লাগবে এবং আউ জন মোটর বড় আপা লাগবে দিজ দুই ভাই রঘুনাথ সিং এবং কিশোর চন্দ্র সিং এ দুজণ যাক এই করোনার চাঁদপুর কোভিড কেয়ার লেগ এই চারি পাঁচ দিন ভিতরে দুই জন যাক এসপার্ট করে যাই তেমন সেই দুই জন গভীর শোক প্রস্তাব দেছি এবং ଦୁଃଖିତ ଏବଂ ମର୍ମାହତ ଅଛି ତେଣୁ ସେଇ ପରିସ୍ଥିତିରେ ଆମ ଗାଁରେ କିଆଝର ଏବଂ କିଆଝର ପାଟଣା ଦୁଇଟା ଗାଁରେ ପ୍ରାୟ ନଅ ଆଠ ଜଣରୁ ନଅ ଜଣ ଆକ୍ଟିଭ୍ ଥିଲେ ଆଉ ସେଇଥିପାଇଁ ଏ ପରିସ୍ଥିତିକୁ ନେଇକି ଯେମିତି ଏହା ଆଉ କରୋନା ଆଉ ସବୁଆଡ଼େ ବ୍ୟାପିବନି ଆମ ଅଞ୍ଚଳରେ ତାକୁ ଆଖି ଆଗରେ ରଖି ଆମେ ସଟ୍ଡାଉନ୍ ଘୋଷଣା କରିଛୁ ଏବଂ ଗତକାଲି ଆଜିଠାରୁ ସଟ୍ଡାଉନ୍ ଆରମ୍ଭ ହୋଇଥିଲା ମୁଁ ଆଜି ପୋଲିସ ପ୍ରଶାସନ ଠାରୁ ଧନ୍ୟବାଦ ଦେବି ଆଇଏସି କି ସେ ମଧ୍ୟ ସହଯୋଗ କରିଥିଲେ ଏବଂ ଆଜି ଆମର ମେଡ଼ିକାଲ ଷ୍ଟାଫ୍ ଆସି ପୁରା କିଆଝର କିଆଝର ପାଟଣାରୁ ଘର ଘର କରି ପ୍ରତି ଘରକୁ ଯାଇ ଆମେ ଦୁଇଶହ ପନ୍ଦର ଜଣଙ୍କର ଟେଷ୍ଟ କରିଛୁ ସେ ଭିତରୁ ନ ନଅ ଜଣଙ୍କର ଆକ୍ଟିଭ ଅଛି ଆଉ ବାକି ସମସ୍ତେ ସୁସ୍ଥ ଅଛନ୍ତି ଆଉ ଭଲ ଅଛି ଯାହା ପରିସ୍ଥିତି ଏବଂ ସମସ୍ତଙ୍କୁ ନମ୍ରତାର ସହିତ ନିବେଦନ କରିବି ଯେ ବର୍ତ୍ତମାନ ଏଇ ଯେଉଁଭଳି ପରିସ୍ଥିତି ଆମ ପଞ୍ଚାୟତ ପାଇଁ ହେଇଛି ସମସ୍ତେ ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ ବାହାରକୁ ବାହାରନ୍ତୁ ନାହିଁ ଆମେ ସମସ୍ତେ କିଭଳି ସୁସ୍ଥ ରହିବା ସେଥିପାଇଁ ସମସ୍ତେ ଘରେ ରୁହନ୍ତୁ ସମସ୍ତଙ୍କୁ ନମ୍ରତାର ସହିତ ନିବେଦନ କରୁଛି ଅନୁରୋଧ କରୁଛି କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ ସମସ୍ତେ ଘରେ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ଏଠି ଆମେ କରୋନାକୁ ହରାଇ ପାରିବା ଏବଂ ଆମେ ଜିତିପାରିବା নিরঞ্জন নিররঞ্জন দাসরিট কুসুম টি